हेलो फ्रेंड जय जगन्नाथ। आशा करছি ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ଆପଣ ଆଉ ଆପଣଙ୍କ ପରିବାର ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଆମ ଓଡ଼ିଆ ପର୍ବରେ ବର୍ଷକୁ ଥରେ ପଡ଼ିଥାଏ ଯେଉଁଟାକି କୁହନ୍ତି ଘାଣ୍ଟ। କିନ୍ତୁ ସମସ୍ତେ ଜାଣିଥିବେ କି ଘାଣ୍ଟ କେମିତି କ'ଣ ହୁଏ। ତ ମୁଁ କେମିତି କରିଛି ଆପଣମାନେ ଦେଖନ୍ତୁ। ଭିଡ଼ିଓରେ ମୁଁ ଗୋଟେ ଚ୍ୟାଲେଞ୍ଜ ବାଲା ଭିଡ଼ିଓ ନେଇ ଆସିଛି। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ହଁ, ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁଟାକି ମୋ ଭିଡ଼ିଓ କଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଆଜିର ବ୍ରେକଫାଷ୍ଟରେ ମୁଁ ବନାଉଛି ସ୍ୟାଣ୍ଡୱିଚ୍ ପାଇଁ ମୁଁ ସବୁ ଏଇ ଜିନିଷ ନେଇଯାଇଛି। ଆଉ ଆପଣମାନେ ଚାହିଁଲେ ବି ଆଧିରେ ଆଉ କିଛି ଆଡ଼୍ କରିପାରିବେ। ତ ଯେହେତୁ ମୁଁ ତରତରରେ ଥିଲି ତ ମୁଁ ଏତିକି ହିଁ ଜିନିଷ ନେଇଛି। ଏପଟେ ମୁଁ କରେଇ ବସାଇ ଦେଇଛି, ଆଉ ଏଥିରେ କିଛି ବଟର ଲଗାଇଦେଲି। ଏପଟେ ବ୍ରେଡ଼ରେ ମୁଁ ଟିକେ ବଟର ଆଉ କିଛି ଲଗାଇଦେଲି ଭିତର ପଟଟା। ତ ସେପଟେ ଏପଟେ ମୁଁ ଏବେ ଗାଜର ଚପ୍ କରି ରଖିଥିଲି, ପିଆଜ, କ୍ୟାପ୍ସିକମ୍, ଲଙ୍କା, ଟମାଟର ତାକୁ ସବୁ ଚପ୍ କରି ରଖିଥିଲି। ତାପରେ ଏବେ ତା ଭିତରେ ଷ୍ଟଫିଂଟା ଦେଇଦେଲି। ଆଉ ତା ଉପରେ ଆଉ ଗୋଟେ ପକାଇବା ପାଇଁ ମୁଁ ତା ଦେହରେ ଆଉ କିଛି ବଟର ଲଗାଇଦେଲି। ତାକୁ ଦେଲାବେଳେ ଧ୍ୟାନ ରଖିବେ କି ସେଟା ଯେମିତି ନ ବାହାରେ, ସେମିତି ହିଁ ଦେବେ। ତ ଆଉ ଟିକେ ବଟର ଦେଇଦେବେ। ଏବେ ମୋ ବ୍ରେକଫାଷ୍ଟ ରେଡ଼ି, ଆଉ ବହୁତ ହି କ୍ରିସ୍ପି ଥିଲା, ଟେଷ୍ଟ ମଧ୍ୟ ଥିଲା। ଆପଣମାନେ ବି ଏମିତି ଥରେ ବନାନ୍ତୁ। ତ ମୁଁ ବହୁତ ଜଲ୍ଦିରେ ଥିଲି ବୋଲି ତ ଆଉ କିଛି ଆଡ଼୍ କରିପାରି। ଆଜି ଲଞ୍ଚରେ ହେବ ଘାଣ୍ଟ। ତ ଏବେ ମୁଁ ମସଲା ରେଡ଼ି କରୁଛି। ତାପରେ ମସଲା ରେଡ଼ି କରିସାରିଲା ପରେ ମୁଁ ଯାଇ ପରିବା କାଟିବି। ଆଉ ଯେହେତୁ ଘାଣ୍ଟ ତ ସବୁ ପରିବା ମିକ୍ସ ହେବ। ତ ଦେଖନ୍ତୁ ମୁଁ କ'ଣ କରୁଛି। ଏବେ ମୁଁ ପରିବା କାଟିକି ଭଲରେ ଧୋଇ ଦେଇଛି। ଆଉ ସେପଟେ ମୁଁ ଡାଲିକୁ ପ୍ରେସର ଦିହରେ ସିଝେଇ ଦେଇଥିଲି, ବୁଟ ଡାଲି। ଆଉ ଏପଟେ ମୁଁ ଏବେ ଟପ୍ ଦେହରେ ତେଲ ନେଇଯାଇଛି, ଯେହେତୁ ବହୁତ ହେବ ନା ତ ମୁଁ ଗୋଟେ ଟପ୍ଟେ ନେଇଯାଇଛି। ସେଥିରେ ମୁଁ କିଛି ତେଲ ନେଇଯାଇଛି, ପରିବାକୁ ଟିକେ ଭାଜିଦେବା। ତ ଏବେ ମୁଁ ସବୁ ପରିବା କାଟି ଦେଇଥିଲି ଯେଉଁ, ତାକୁ ଏବେ ପକାଇ ମୁଁ ଏବେ ଭାଜିବି କିଛି ସମୟ ଯାଏ। ଆଉ ଟିକେ ହଳଦୀ ପକାଇଦେବା କଲର୍ ଆସିବା ପୁରା। ମୋର ପୁରା ରେଡ଼ି ଏବେ ଘାଣ୍ଟ। ଆଉ ଚାଲନ୍ତୁ ଟେଷ୍ଟ କରିବା କେମିତି କ'ଣ ହେଇଛି। ବହୁତ ହି ଟେଷ୍ଟ ଥିଲା ଘାଣ୍ଟ। ଆଉ ମୁଁ ଖାଇକି ଟିକେ ରେଷ୍ଟ ନେଇଯାଇଥିଲି। ତ ଏବେ ଇଭିନିଂ ହେଇଯାଇଛି, ତ ଇଭିନିଂରେ ମୁଁ ଟିକେ ଚାଟ୍ ଖାଇଦେଲି। ତ ଆପଣମାନେ ଏବେ ଗେସ୍ କରିଥିବେ ଏଇଟା କ'ଣ। ମୁଁ ଯେଉଁ ଆପଣମାନଙ୍କୁ କହିଥିଲି କି ଚ୍ୟାଲେଞ୍ଜ ବାଲା ଭିଡ଼ିଓ, ତ ସେଥିପାଇଁ ମୋର ସବୁ ଜିନିଷ ଆସିଯାଇଛି। ତ ଚାଲନ୍ତୁ ଦେଖିବା କ'ଣ ଆସିଛି। ଫାର୍ଷ୍ଟରେ ଥିଲା ମୋର ସ୍ପ୍ରାଇଟ୍, ଆଉ ସେକେଣ୍ଡରେ ଥିଲା ମୋର ସ୍ପାଇସ୍ ଅଫ୍, ଆଉ ଥାର୍ଡ଼ରେ ଥିଲା ମୋର ଏଇଟା ହେଉଛି ପେପର ବୋଟ୍, ଆଉ ଫୋର୍ଥରେ ଥିଲା ଏଇଟା ହେଉଛି ସ୍ମୁଥ୍, ଯେଉଁଟା ଲସି ଟାଇପ୍ର ଏଇଟା ଗୋଟେ, ଆଉ ଲାଷ୍ଟରେ ଥିଲା ମୋର ଏଇଟା ଲିଚୁ। ତ ଏବେ ସବୁ ରେଡ଼ି ହେଇଗଲା। ତ ଚାଲନ୍ତୁ ଏବେ ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁନି। ଆଜିର ଚ୍ୟାଲେଞ୍ଜ ହେଲା ଏ ସବୁ ଜିନିଷର ଫ୍ଲେଭର୍ ମୋତେ କହିବୁ। ମୁଁ ତୋତେ ଗ୍ଲାସ୍ରେ ଢାଳିକି ଦେବି, ଆଉ ଫ୍ଲେଭର୍ ସବୁ କହିବୁ। ଯେତେଟା ଠିକ୍ ହେଉ ସେତେଟି 100 ଟଙ୍କା। ଗୋଟେକୁ ତାର 100 ଟଙ୍କା। ଗୋଟେଟା ଯଦି ଠିକ୍ କଲେ 100 ଟଙ୍କା। ବ୍ଲାକ୍ ପିବି। এটা হচ্ছে আপি। ঠিক আছে, জলদি জলদি দিও। দেখি ফ্লেভার দেখ। লিচু। পুরা ভুল। লিচু নয় এটা, পেপার বোর্ড। পেপার বোর্ড এটা। गोटे भूल होगा, गोटे ठीक अच्छे। आ देखा आ चार्टार आंसर ठीक कर पार्टी कि ना।
ଏମିତି ଲିଚୁ ଲାଗେ ତ ମୁଁ କେବେଠୁ ଲିଚୁ ଆଉ ପିଇନି। ଏଇଟା ପିଇବି। ଏଇଟା ଲିଚୁ ଠିକ୍ ଅଛି। ଠିକ୍ ଅଛି। ଏତେ ସାରା ଥଣ୍ଡା ପିଇଦେଲେ ନା ଆଉ କିଛି ଫ୍ଲେଭର ଜଣା ହିଁ ପଡ଼ିବନି, ପାଟି ସେମିତି ହେଇଯିବ। ସ୍ପାଇସି ଅଫ୍ ଜଣା ପଡ଼ିବ। ଏମିତି କ'ଣ ଲାଗୁଛି ତ ଏଇଟା ନିହାତି ସେଇଟା ଯୋଉ ତ ଏଇଟା କ'ଣ କହିଲା ସ୍ମୁଥ ଜାଣିଥିଲେ ବେକାର ଟେଷ୍ଟ ସେଇଟା ହିଁ ହେଇଥିବ। ଆଉ କେଇଟା ରହିଲା? ମୁଁ ଗୋଟେ 5ଟା ପିଇ ସାରିଲିଣି ଆଉ ଗୋଟେ ତ ଚାଲ ଏଇଟା ଠିକ୍ କରିପାରିଛି। ତ ମୁଁ ଗୋଟିଏ ମାତ୍ର ଭୁଲ କହିଛି। ଦେଖିବା ଏଇଟା ହେଉଛି ମୋ ଫେଭରାଇଟ୍ ସ୍ପ୍ରାଇଟ୍। ତ ମୁଁ କେଇଟା ଠିକ୍ କହିଲି? 5ଟା ଠିକ୍ କହିଲି, ଗୋଟେ ଭୁଲ କହିଲି। ତ ମୁଁ 6ଟା ନେଇଥିଲି, 6ଟା ଭିତରେ ମୁଁ 5ଟା ଠିକ୍ କହିଲି, ଗୋଟେ ଭୁଲ କହିଲି। ତ କେତେ ଟଙ୍କା ନେବ? ତାହେଲେ ମୋତେ ମିଳିଲା 500 ଟଙ୍କା। तो आज चैलेंजटा केमती लगे कहे कमेंट सेक्शन में। आदि आपण मैंने जदि मो चैलेंज वाला वीडियो भल लगे तो कमेंट सेक्शन में जनइबे। मुझे भल भल वीडियो आप नहीं आसबि। थैंक यू। तो देखले चैलेंज वाला वीडियो केमती कौन था। तो ये मुझे मोर डिनर प्रिपरेशन करने को। तो मो डिनर थिला जी रुटी घांट जोटा खरा बेला होता से रही जाता तो किसी तो सेटा आम राति खाईदेबू। आउ किसी करें नहीं, बस खाली रुटी ही हम डिनर आउ घांट रुटी बस एति तो। ब्लॉग को ये एंड कर वीडियो भल लगे लाइक शेयर सब्सक्राइब निश्चय करेंगे। देखा नेक्स्ट ब्लॉग रे। टाटा जय जगन्नाथ।